ହରିପ୍ରଧାନଙ୍କ ପୁଅ ଜଗୁ ସକାଳୁ ଉଠି ପ୍ରଥମେ ବେଣୁର ମୁହଁ ଚାହିଁଲା। ସକାଳୁ କହି ଆଖି ମଳି ଚାହିଁଲା ନଡ଼ା ମୁହଁକୁ। ତାର ବିଧବା ନୂଆ ବୋଉ ବେଣୁ ବୋଉ ଲୁଗାପଟା ଟେକି ନଡ଼ା ମୁହଁ ପଥର ଉପରେ ବସି ପୋଝେ ବାସନ ମାଜୁଛନ୍ତି। ରୋଷଘର ଚାଳ ଉପରେ ଚାରି ପାଞ୍ଚଟା ଶୁଭ କାଉ ତାରିଆଡ଼କୁ ଚାହିଁ କାକା ହେଉଛନ୍ତି। ଖଞ୍ଜା ଭିତରେ ଆଉ କେହି ନାହିଁ। ଜଗୁ ଠଣା ଉପରୁ ମାଲପା ଘଡ଼ିଟା ଆଣି ପାଞ୍ଚ ଆଙ୍ଗୁଟିଆ କରି ଦେହରେ ତେଲ ବଢ଼ିହେଲା। ଦାଣ୍ଡ ଅଲୁଗୁଣିରୁ ଗାମୁଛା ଖଣ୍ଡି ଟାଣି ଆଣି ଅଣ୍ଟାରେ ଭିଡ଼ିଲା। ବେଣୁକୁ ଚାହିଁ କହିଲା, କିରେ ବେଣୁ, ଯୋଡ଼କୁ ଗାଧେଇ ଯିବୁ? ବେଣୁ ତ ଦେଢ଼ ବର୍ଷର ପିଲା, ଭଲ ହୋଇ ପାଟି ଫିଟିନଥାଏ। ସେ ତାର ଦାଦା ମୁହଁକୁ ବଲବଲ କରି ଚାହିଁଲା। କ'ଣ ଭାବି କେଜାଣି ଖଣ୍ଡେ କାଠି ଧରି କାନ୍ଥରେ ଠକ୍ ଠକ୍ କରି ବାଡ଼େଇବାକୁ ଲାଗିଲା। ଜଗୁ ତରତର ହୋଇ ପିଣ୍ଢ ଉପରୁ ଦୁଆରକୁ ଓହ୍ଲାଇ ପଡ଼ି କହିଲା, ହଉ ତୁ ଖେଳୁଥା, ମୁଁ ଯାଉଛି। ବେଣୁ ବୋଉ ମୁହଁ ବୁଲାଇ କହିଲେ, ସତିକି ଅନୁରୋଧ କରି ଜଗୁ, ବେଣୁକୁ ସାଙ୍ଗରେ ନେଇଯା। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସୁପ୍ରସିଦ୍ଧ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ବହୁଚର୍ଚ୍ଚିତ ଉପନ୍ୟାସ ହା ଅନ୍ନ। ଏହି ଉପନ୍ୟାସକୁ ଆମେ ଧାରାବାହିକ ଭାବେ ଶ୍ରୁତି ସାହିତ୍ୟରେ ଆପଣମାନଙ୍କୁ ଭେଟିଦେବୁ। ଆଜି ଏହାର ପ୍ରଥମ ଅଧ୍ୟାୟ। ଜଗୁ ଫେରିପଡ଼ି କହିଲା, ମୁଁ ଯାଇ କେତେବେଳେ ଫେରିବି? ବେଣୁ ବୋଉ ପୂର୍ବପରି କହିଲେ, ହେଉ ପଛେ ନେଇଯା, ମୋ ସୁନା ଭାଇଟା ପରା, ସେ ଯଦି ଅଝଟ ହୋଇ ମୋ ପଛରେ ଲାଗିବ, ମୋ ହାତରେ ଗୋଡ଼ରେ ପଶିବ ନାହିଁ, ମୁଁ କିଛି କାମ କରିପାରିବି ନାହିଁ, ନେଇଯା। ଜଗୁ ବେଣୁକୁ କାଖ କରି ତା ନୂଆ ବୋଉକୁ ପଚାରିଲା, କି ହୋ ନେତି କାହିଁ ଗଲା? ବେଣୁ ବୋଉ ମୁହଁ ମୋଡ଼ି କହିଲେ, କିଏ ଶାଶୁ? ସାମାନ୍ୟ ହସି କହିଲେ, କେ ଜାଣି, ପହୁଡ଼ ଭାଙ୍ଗି ନାହିଁ ପରା। ଜଗୁ କିଛି ଉତ୍ତର ନଦେଇ ବେଣୁକୁ କାଖରେ ଧରି ପଦାକୁ ବାହାରିଗଲା। ବେଣୁ ବୋଉ ବାସନ ମଜାରେ ମନ ଦେଲେ। ଗାଁ ଗୋହିରି ପାରି ହୋଇ ଜଗୁ ଯେତେବେଳେ ଯୋଡ଼ ନିକଟରେ ହେଲା, ସେ ଦେଖିଲା ଯୋଡ଼ ପାଖ ବନ୍ଧ ଉପରେ କେତେଗୁଡ଼ିଏ ପିଲା କୋଳାହଳ କରୁଛନ୍ତି। ସେମାନଙ୍କ ଭିତରୁ ବେଶୀ ହେଉଛନ୍ତି ଝିଅ, କାହା ହାତରେ ଫୁଲ ଚାଙ୍ଗୁଡ଼ି, କାହା ହାତରେ ଛୋଟ ନଗି, କିଏ ବା ଅଣ୍ଟାରେ କାନେ ଭିଡ଼ି ପାଖ କନିଅର ଗଛରେ ଚଢ଼ି ଫୁଲ ତୋଳୁଛି, କେହି ବା ତଳେ ଠିଆ ହୋଇ ମିଛଟାରେ ହୋ ହୋ ହେଉଛି। ସେ ପିଲାଙ୍କ କୌତୁକ ଦେଖିବାକୁ ପାଖକୁ ଆସି ପଚାରିଲା, ଆରେ କଥା କ'ଣ? କିଏ ଜଣେ ଉତ୍ତର ଦେଲା, କାହିଁକି ଆଜି ପରା ଖୁଦୁରୁକୁଣୀ। ଜଗୁ ଆଗକୁ ଚାଲିଲା, ଖଣ୍ଡେ ଦୂର ଯାଇ ବନ୍ଧ ଉପରୁ ତଳକୁ ଗଡ଼ି ଯୋଡ଼ର ଗୋଟିଏ ତୁଠକୁ ମୁହିଁଲା। ଦେଖିଲା ଏପାଖ ତୁଠରେ କେତେଜଣ ସ୍ତ୍ରୀ ଲୋକ ଗାଧୋଉଛନ୍ତି, ଆର ପାଖର ଅବସ୍ଥା ମଧ୍ୟ ଠିକ୍ ସେହିପରି। ଯୋଡ଼ ଚାରିପାଖ ଅତୁଠରେ କେତୋଟି ଝିଅ ଅଣ୍ଟାଏ ପେଟେ ପାଣିରେ ପଶି କଇଁ ଫୁଲ ଓଟାରୁଛନ୍ତି। ଆଜି ତାଙ୍କୁ ତିନି ଖୁଣ ମାପ। ଆନନ୍ଦରେ ମନ ଫୁଲି ଉଠିଛି। ସେ ତ ଆଉ ବାଟ ଅବାଟ ତୁଠ ଅତୁଠ ଚନ୍ଦ୍ରସୂର୍ଯ୍ୟ ମାନୁନାହାନ୍ତି। ଏପାଖ ତୁଠରୁ ବେଳେବେଳେ ମୋତିମା ଡାକ ଛାଡ଼ି ସେମାନଙ୍କୁ ସାବଧାନ କରିଦେଉଛି, ବୁଝି ହୁସିଆର, ସେ ପାଖରେ ବେଶୀ ପାଣି, ଭିତରକୁ ଯା ନା, ଉପରେ ଠିଆ ହୋଇ ଫୁଲ ତୋଳ। କିନ୍ତୁ ତାର ସତର୍କବାଣୀ ସତେକି କାହାରି କାନରେ ପଶୁନାହିଁ। ଜଗୁ ତୁଠକୁ ଆସିଲା, ପନ୍ଦର ଷୋହଳ ବର୍ଷର ଟୋକା, ଦେହଟି ବଳିଲା ପରି, ରଙ୍ଗ କଳା ହେଲେ ବି ଗଠନଟି ସୁନ୍ଦର। ଗାଁ ମାଇପେ ଆଡ଼ ହେବାର ବୟସ ତାର ହୋଇନାହିଁ, ତେଣୁ ନିଃସଙ୍କୋଚରେ କୂଳକୁ ଯାଇ ମୋତି ମାଆକୁ କହିଲା, ଜେଠେଇ ତୁ ତ ଗାଧେଇ ସାରିଲୁଣି, ଟିକେ ବେଣୁକୁ ରଖ ତ, ମୁଁ ବୁଡ଼ି ପଡ଼ି ଆସେ। ମୋତି ମାଆ ଗରିବ ଘରର ବୋହୂ, ହେଲେ ଭାରି ଭଲ ମଣିଷ, ପର ଆପଣା ଜାଣେ ନାହିଁ, ଛନ୍ଦ କପଟ ହିଂସାବାଦର ପାଖ ପଶେ ନାହିଁ, ଅକ୍ଷଳ ମଣିଷ, ଦୁନିଆଟା ତା ଆଖିରେ ସବୁ ଭଲ। ଜଗୁର କଥା ଶୁଣି ସେ ବେଣୁକୁ ହାତ ବଢ଼ାଇଲା, ବେଣୁ ତା କୋଳକୁ ଡେଇଁ ପଡ଼ିଲା। ନରିପୁର ଗାଁରେ ସବୁ ପିଲାଙ୍କର ସେ ପ୍ରିୟ, କେହି ତାକୁ ଅଚିହ୍ନା ବାରନ୍ତି ନାହିଁ, ଲୋକେ କହନ୍ତି ସେ କ'ଣ ମନ୍ତର ଜାଣେ। ବେଣୁର ଦାୟିତ୍ୱରୁ ଖଲାସ ହୋଇ ଜଗୁ ମନ ଖୁସିରେ ଯୋଡ଼ଟିର ଚାରିପଟେ ଆଖି ପକାଇଲା। ଏତେ ବଡ଼ ପୋଖରୀ, ଅନ୍ଦାଜ ଚାରିଶହ ହାତ ଲମ୍ବ, ଦୁଇଶହ ହାତ ଓସାର, ମଝିରୁ ସୋହରାଏ ଛାଡ଼ି ପୋଖରୀଟା ଯାକ କଇଁନଟା ଓ ଅନ୍ୟାନ୍ୟ ଅନେକ ପ୍ରକାର ଦଳରେ ପୂର୍ଣ୍ଣ। କଇଁ ଫୁଲରେ ପୋଖରୀଟା ଛାଇ ହୋଇପଡ଼ିଛି, ତୋଳିଲେ ଦଶ ଗାଡ଼ି ବାହାରିବ, ଅଥଚ ଗାଁ ପିଲାଏ
ଖୁଦୁରୁକୁଣୀ ପୂଜିବାକୁ କୂଳରେ ଥାଇ ଡହଳ ବିକଳ ହେଉଛନ୍ତି। କାଦୁଅ ପାଣି ଚକଟି ନଗି ବଢ଼ାଇ ଗୋଟାଏ ଗୋଟାଏ ଆଣୁଛନ୍ତି। ଜଗୁକି ଏହା ସହିପାରେ? ଏଣିକି ତେଣିକି ଚାହିଁ ସେ ଆଗ ପାଇକଛା ଭିଡ଼ିଲା, ଗାମୁଛାଟି ଅଣ୍ଟାରେ ଭଲ କରି ଗୁଡ଼ାଇ ପାଣି ଭିତରକୁ ପଶିଲା। ମୋତିମା ସତେ କି ତାର ମନ କଥା ବୁଝିପାରି ପଛରୁ ଡରେଇ କହିଲା, ଆରେ ପୁଅ, ବେଶୀ ଭିତରକୁ ଯା ନା, ଗୋଡ଼ରେ ନଟା ଛନ୍ଦ୍ରି ହୋଇଯିବ। ସେ ଶୁଣି ମାନିଲା ନାହିଁ। ଏକଜିଦିଆ ଅମାନିଆ ପିଲାଟା, ଯାହା ବୁଝିଥିବ ସେଇଆ, ଭଲମନ୍ଦ କିଛି ଘେନିବ ନାହିଁ। ଚେଙ୍ଖ ନ ପାଇବା ଯାକେ ଗୁରୁ ବ୍ରହ୍ମା ଆସି ଉପଦେଶ ଦେଇ ଫାଟି ଫୁଟିଗଲେ ବି ରୁକୁଣା ରଥ ଅଣ ବାହୁଡ଼ା। ପାଠ ତ ପଢ଼ିଲା ନାହିଁ। ଶ୍ରୀଅକ୍ଷର ବରୁଣେଇ ପାହାଡ଼ ଅବଧାନକୁ କେତେ ବାଟରେ ଚିତା କାଟି ଚାହାଳିରୁ ଖସି ଗଛ ଚଢ଼ା, ପାଣି ପହରା, ମାଙ୍କଡ଼ ହୁରୁଡ଼ା, ମାଛ ଧରା ଇତ୍ୟାଦିରେ ପିଲାଦିନ ପଢ଼ିଲା ବେଳ ତାର କଟିଗଲା। ଏ ବୟସରେ ବି ସେ ଅଭ୍ୟାସ ଯାଇ ନାହିଁ। ବାପକୁ ବାତ ବତେଇଲା ବାଲା ସେ ମୋତି ମାଆର କଥା ଶୁଣନ୍ତା। ଦେଖୁ ଦେଖୁ ବେକାଏ କଇଁଫୁଲ ତୋଳି ଜଗୁ କୂଳକୁ ଫେରିଲା। ଫୁଲତକ ତୁଠ ପଥର ଦେହକୁ ଆଉଜାଇ ଦେଇ ପୁଣି ପାଣି ଭିତରକୁ ପଶିବାକୁ ମନ କରିଛି। ମୋତିମା ବାଧା ଦେଇ ଆକଟ କରି କହିଲା, ମୋ ସାନ କୁହା ମାନ ବାପ, ଆଉ ପାଣି ଭିତରକୁ ଯା ନା, କଇଁମୂଳରେ ସାପ ଥାନ୍ତି। ଜଗୁ ଧୀରେ ଧୀରେ ଭିତରକୁ ପଶିଲା। ମୋତିମା କହିଲା, ବେଣୁଆକୁ ଏଇଠି ବସେଇ ଦେଇ ଯାଉଛି ରେ, ମୋର ତାକୁ ଧରିବାକୁ ବେଳ ନାହିଁ, ଘରେ ତେଣେ କେତେ କାମ ପଡ଼ିଛି। ମୋତିମା ସତକୁ ସତ ବେଣୁକୁ ପାଣି କୂଳରେ ଛାଡ଼ି ବନ୍ଧ ଆଡ଼କୁ ଖଣ୍ଡେ ଦୂର ଆଗେଇଗଲା। କିନ୍ତୁ ଜଗୁ ଜାଣେ ମୋତିମା ଜେଠେଇ ତାକୁ ଡରେଇବାକୁ ଏପରି କହୁଛି। ଛୁଆରଙ୍କୁଣି ଛୁଆଙ୍କୁ ତିଳେ ହେଲେ ଆଖି ଆଗରୁ ଛାଡ଼ିବ ନାହିଁ। ଜଗୁ ଶୁଣି ଆହୁରି ଦଶ ହାତ ପହଁରିଗଲା। ମୋତିମା ଫେରିଆସି ପୁଣି ବେଣୁକୁ କାଖ କରି ଛାତିରେ ଜାକି ଧରିଲା। ବାଣୁଆର ବାଣ ଶବ୍ଦ ଶୁଣିଲେ ପାରାପଲ ଯେପରି ତର୍ଛରେ ପ୍ରାଣ ବିକଳରେ ଉଡ଼ି ପଳାନ୍ତି, କ'ଣ ହେଲା କେଜାଣି। ପିଲାଗୁଡ଼ାକ ପୋଖରୀ କୂଳରୁ ସେହିପରି ଧାଇଁ ପଳାଇଗଲେ ବନ୍ଧ ଉପରକୁ। କାହାରି ପାଟିରେ କଥା ନାହିଁ କି କେହି ପଛକୁ ଫେରି ଚାହୁଁନାହିଁ। କାହା ହାତରୁ ଫୁଲଗଛା ଖସି ପଡ଼ୁଛି ସେ ଆଉ ଗୋଟିଏ ନେବାକୁ ବେଳ ପାଉନାହିଁ, ଛୁଟିଛି। ନଗିଟା ହାତରେ ଧରି ଦୌଡ଼ି ପଳାଇବାକୁ ଅସୁବିଧା ହେବ ମନେ କରି କିଏ ନଗି ଛାଡ଼ି ଛୁଟିଛି। ଧାଉଁ ଧାଉଁ ଲୁଗା ଛନ୍ଦ ହୋଇ କିଏ ପୋଖରୀ ହୁଡ଼ାରେ ଝୁଣ୍ଟି ପଡ଼ୁଛି, ପ୍ରାଣ ବିକଳରେ ଲୁଗାକୁ ଛଡ଼ାଇ ହାତରେ ଘୋଷାରି ଘୋଷାରି ଲଙ୍ଗଳା ହୋଇ ଛୁଟିଛି। କିଏ ତାର ସାନ ଭାଇକୁ ପଛରେ ପକାଇ ଛୁଟିଛି। ଏଣେ ପିଲାଟି ଗୋଟିଏ ଜାଗାରେ ଠିଆ ହୋଇ ମୁହଁ ଫଟାଇ ରଡ଼ି ଛାଡ଼ୁଛି। ଫେରିଆସି ତାକୁ ସାଙ୍ଗରେ ନେବ କ'ଣ, ଆ ବୋଲି ହାତ ଠାରି ଦୂରରୁ ଡାକି ସେ ବି ଛୁଟିଛି। ବନ୍ଧ ଉପରେ ଯେଉଁ ପିଲାମାନେ ଫୁଲ ତୋଳୁଥିଲେ, ଘଟଣା କ'ଣ ବୁଝନ୍ତୁ ନ ବୁଝନ୍ତୁ, ବୁଝିବାକୁ ବା ତର କାହିଁ, ଫୁଲଡାଲା ନଗି ଛାଡ଼ି ଛୁଟି ପଳାଇବାକୁ ଆରମ୍ଭ କଲେ। ପୋଖରୀରେ ଗାଧୋଉଥିବା ଗାଁ ମାଇପେ କଥା କ'ଣ ବୁଝିନପାରି ତ୍ରସ୍ତ ହୋଇ କୂଳକୁ ଉଠିଲେ। ଦେହରେ ଲାଗି ରହିଥିବା ଓଦା ସରସର ଲୁଗାକୁ ଟାଣି ମୁଣ୍ଡରେ ଓଢ଼ଣା ଦେଇ ବଡ଼ ବିଚଳିତ ହୋଇ ଚାରିଆଡ଼କୁ ଚାହିଁବାକୁ ଲାଗିଲେ, କଥା କ'ଣ। ସଭିଙ୍କ ମନରେ ଏହି ପ୍ରଶ୍ନ ଉଦିତ ହେଲା, କିନ୍ତୁ କେହି କାହାରିକୁ କିଛି ପଚାରିବାର ଅବସର ସତେକି ପାଇଲେ ନାହିଁ। ମୋତିମା ମନରେ କ'ଣ ପାପ ଛୁଇଁଲା, ସେ ପୋଖରୀ ମଝିକୁ ଚାହିଁଦେଲା। ଜଗୁ କାହିଁ, ତାର ହଲକ ଶୁଖିଗଲା, ମୁଣ୍ଡ ଘୁରିଗଲା, ଛାତି ପଡ଼ିଲା ଉଠିଲା। ସେ କ୍ଷଣକରେ ପୁଣି ପୋଖରୀ ଚାରିପଟକୁ ଆଖି ପକାଇଲା, ଏଁ ଜଗୁ। ପୋଖରୀର ବାଁହାତି ତୁଠକୁ ଛାଡ଼ି ପ୍ରାୟ 50 ହାତ ଦୂରରେ ଅତୁଠଟାରେ ଖରାଦିନେ ମାଟି ଖୋଳି ଗହିଳା ଟୁବ କରି ଯେଉଁଠି ତେଣ୍ଡା ଲଗାଇ ଗାଁ ଲୋକେ ପାଣି ବୋହି ଆଖୁ କିଆରୀରେ ମଡ଼ାଇବାକୁ ନେଉଥିଲେ, ଠିକ୍ ସେଇଠି ସେଇ ଟୁବ ଭିତରୁ ଆଗ ଜଗୁର ମୁଣ୍ଡଟା ପାଣି ଉପରକୁ ଉଠିଲା। ମୋତିମାର ପିଣ୍ଡରେ ପ୍ରାଣ ପଶିଲା। ଆଖି ପିଛଡ଼ାରେ ଜଗୁ କୂଳକୁ ଉଠିଲା। ହାତରେ ଧରିଛି ଗୋଟିଏ ପିଲାର ହାତ, ପିଲାଟିକୁ ଉପରକୁ ଟାଣି ଆଣି କୂଳରେ ଠିଆ କରିଦେଲା। ବାସୁଗୁଡ଼ିଆର 10-11 ବର୍ଷର ଝିଅ ଉମା, ସେ ତ ଜାଣିନଥିଲା ପୋଖରୀଟାରେ କେଉଁଠି ଖାଲ ଅଛି ଆଉ କେଉଁଠି ଢିପ। ବାପ ମାଙ୍କର ଅତି ଗେଲବସରର ଅଲିଅଳି ଝିଅ ସେ। ଦିନ ଦ୍ୱିପହରେ ଘରୁ ପଦାକୁ ବାହାରିଲେ ମା' ପଛରେ ଆସେ, କାଳେ କେଉଁଠି ପିଲାଟା ଚମକି ପଡ଼ିବ। ଘର ଚାରିପାଖ ଛଡ଼ା ଗାଁର କେଉଁଠି କ'ଣ ଅଛି ସେ ତ ଜାଣେ ନାହିଁ। ଖୁଦୁରୁକୁଣୀ ବୋଲି ପିଲା ସାଥିରେ ଫୁଲ ତୋଳିବାକୁ ଚାଲି ଆସିଥିଲା। ସାହସିଆ ପଣ କରି ପାଣିରେ ପଶି ଫୁଲ ତୋଳୁ ତୋଳୁ ଗଣ୍ଡ ଭିତରକୁ ଗୋଡ଼ ଖସିଗଲା, ତେଣିକି ନାଚାର। କାହାରି ଆଖିରେ ନ ପଡ଼ୁଣୁ ଆଗ ପଡ଼ିଲା ଜଗ ଆଖିରେ। ଫୁଲତୋଳା ଛାଡ଼ି ସେ ସେଇଠି ଡୁବ ମାରିଲା, ଧନ୍ୟ କହିବ। ଏକା ନିଶ୍ୱାସରେ ନଟାପତ୍ର ଠେଲି ସେ ଭିତରେ ଭିତରେ ଯାଇ ପହଞ୍ଚିଗଲା ଟୁବ ପାଖରେ। ଭଲାରେ ସାହସ ଉଠିଲା ତ ଟୋକିଟାର ହାତ ଧରି ଟାଣି ଆଣି ଠିଆ କରିଦେଲା ଉପରେ।
ଉମାର ବି କିଛି କ୍ଷତି ହୋଇନାହିଁ। ଦୁଇ ଚାରି ଢୋକ ପାଣି ପିଇବା ତ ମାମୁଲି କଥା। ସେ ଏଣିକି ତେଣିକି ବଲବଲ କରି ଚାହିଁ ଲୁଗାପଟା ସଜାଡ଼ି ନେଲା। ଦେଖୁ ଦେଖୁ ପଳାଇ ଯାଇଥିବା ଆଉ ପିଲାଏ ଧୀରେ ଧୀରେ ବାଁରେଇ ହେଲା ପରି ସେଠାରେ ଆସି ପହଞ୍ଚିଗଲେ। ଗାଧୁଆ ଛାଡ଼ି ଗାଁ ମାଇପେ ମଧ୍ୟ ଚୁ ଚୁ କରି ସହାନୁଭୂତି ଦେଖାଇବାକୁ ତାର ଚାରିପାଖରେ ଘେରିଗଲେ। ବନ୍ଧ ଉପରେ ଚାଲିଯାଉଥିବା ବାଟୋଇ କେତେଜଣ ଠିଆ ହୋଇ କଥା କ'ଣ ବୁଝିବାକୁ ଚାହିଁ ରହିଲେ। ମୋତିମା କହିଲା, ଜଗୁ ନଥିଲେ ତ ଆଜି ଉମା ଘରେ କାନ୍ଦବ ବାଳି, ବାସୁ ଆଜି ମୁଣ୍ଡରେ ହାତ ଦେଇ ବସିଥାନ୍ତା। କୁସୁନ ସାହୁ ଘରଣୀ କହିଲା, ଠାକୁରେ ବଡ଼ ଲୋକ। ଜଗୁ କହିଲା, ଆଜି ତୋର ଗୋଟାଏ ରିଷ୍ଟ ଥିଲା ଉମା, ଯା ଘରକୁ ଯା। ବେକାଇ କଇଁଫୁଲ ତୋଳି କୂଳରେ ପଥରକୁ ଆଉ ଯାଇ ଦେଇଛି, ମନ ଇଚ୍ଛା ନେଇ ଯା। ଉମାର ଛୋଟ ଛୋଟ ଆଖି ଦିଓଟି ଲୁହରେ ଢଳ ଢଳ ହେଲା। ସେ ମୁହଁ ଶୁଖାଇ କହିଲା, ବୋଉ ପାଣିରେ ପଶିବାକୁ ମନା କରିଥିଲା, ଶୁଣିଲେ ମାରିବ। ଜଗୁ ହସିଲା। ମୋତିମାକୁ ଚାହିଁ କହିଲା, ତୁ ବେଣୁକୁ ନେଇ ଯା, ଆମ ଘରେ ଛାଡ଼ି ଦେଇଯିବୁ, ମୁଁ ଉମାକୁ ନେଇ ତା ବୋଉ ଜିମା କରିଦିଏ, ପିଲା ଲୋକ ଡରୁଛି, ହଉ ଆ ତୁଠକୁ। ଏତିକି କହି ଜଗୁ ଆଗେ ଆଗେ ଚାଲିଲା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ସୁପ୍ରସିଦ୍ଧ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ବହୁଚର୍ଚ୍ଚିତ ଉପନ୍ୟାସ ହା ଅନ୍ନର ପ୍ରଥମ ଅଧ୍ୟାୟ। ଉପନ୍ୟାସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏହାର ପର ଅଧ୍ୟାୟ ଆମେମାନେ ପରବର୍ତ୍ତୀ ଏପିସୋଡ଼ରେ ଆପଣମାନଙ୍କୁ ଭେଟିଦେବୁ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।